ମୋର ପ୍ରିୟ ଦେଶବାସୀଗଣ, ମନ୍ କି ବାତ୍‌ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମନ୍ କି ବାତ୍‌ର ଆରମ୍ଭ ଯୁବ ଦେଶର ଯୁବବର୍ଗ, ସେହି ଉଦ୍ଦୀପନା, ସେହି ଦେଶଭକ୍ତି, ସେହି ସେବାର ରଙ୍ଗରେ ରଙ୍ଗାୟିତ ନବଯୁବକଙ୍କଠାରୁ। ଆପଣମାନେ ଜାଣନ୍ତି ନା, ନଭେମ୍ବର ମାସର ଚତୁର୍ଥ ରବିବାରକୁ ପ୍ରତିବର୍ଷ ଏନ୍ସିସି ଡେ ରୂପେ ପାଳନ କରାଯାଇଥାଏ। ସାଧାରଣତଃ ଆମର ଯୁବପିଢ଼ିଙ୍କୁ ଫ୍ରେଣ୍ଡସିପ୍ ଡେ ଭଲଭାବେ ମନେଥାଏ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଏନ୍ସିସି ଡେ ମଧ୍ୟ ସେତିକି ମନେ ରହିଥାଏ। ତେବେ ଆସନ୍ତୁ ଆଜି ଏନ୍ସିସି ଡେ ବିଷୟରେ କିଛି କଥା ହେବା। ମୋତେ ମଧ୍ୟ କିଛି ସ୍ମୃତିକୁ ସତେଜ କରିବାର ସୁଯୋଗ ମିଳିଯିବ। ସର୍ବପ୍ରଥମେ ମୁଁ ଏନ୍ସିସିର ସମସ୍ତ ପୂର୍ବତନ ଏବଂ ବର୍ତ୍ତମାନର କ୍ୟାଡେଟ୍ମାନଙ୍କୁ ଏନ୍ସିସି ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛି, କାରଣ ମୁଁ ବି ଆପଣମାନଙ୍କ ଭଳି କ୍ୟାଡେଟ୍ ଥିଲି ଏବଂ ମନରେ ଆଜି ବି ନିଜକୁ କ୍ୟାଡେଟ୍ ବୋଲି ଗ୍ରହଣ କରେ। ଏକଥା ତ ଆମେ ସମସ୍ତେ ଜାଣିଛୁ ଯେ ଏନ୍ସିସି ଅର୍ଥାତ୍ ନ୍ୟାସନାଲ୍ କ୍ୟାଡେଟ୍ କର୍ପ୍ସ ବିଶ୍ୱର ସବୁଠାରୁ ବଡ଼ ୟୁନିଫର୍ମଡ୍ ୟୁଥ୍ ଅର୍ଗାନାଇଜେସନ୍ସମାନଙ୍କ ମଧ୍ୟରୁ ଭାରତର ଏନ୍ସିସି ଅନ୍ୟତମ। ଏହା ଏକ ଟ୍ରାଇ ସର୍ଭିସେସ୍ ଅର୍ଗାନାଇଜେସନ୍ ଯେଉଁଥିରେ ପଦାତିକ ବାହିନୀ, ନୌବାହିନୀ ଏବଂ ଆକାଶ ବାହିନୀ ତିନୋଟି ଯାକ ରହିଛନ୍ତି। ନେତୃତ୍ୱ, ଦେଶଭକ୍ତି, ସମର୍ପିତ ସେବା, ଶୃଙ୍ଖଳା, କଠିନ ପରିଶ୍ରମ ଏସବୁଗୁଡ଼ିକୁ ନିଜ କ୍ୟାରେକ୍ଟରର ଅଂଶ କରିବା, ନିଜ ଅଭ୍ୟାସରେ ପରିଣତ କରିବାର ଏକ ରୋମାଞ୍ଚକର ଯାତ୍ରା ମାନେ ଏନ୍ସିସି। ଏହି ଯାତ୍ରା ବିଷୟରେ ଆହୁରି କିଛି ଅଧିକ କଥା ହେବା ପାଇଁ ଆଜି ଫୋନ୍ କଲ୍ ମାଧ୍ୟମରେ କିଛି ଯୁବକ ଯୁବତୀଙ୍କ ସହ କଥା ହେବା, ଯେଉଁମାନେ ଏନ୍ସିସିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ଜୟ ହିନ୍ଦ ମାନ୍ୟବର ପ୍ରଧାନମନ୍ତ୍ରୀ। ଜୟ ହିନ୍ଦ ସାର୍। ମୋ ନାଁ ଜୁନିୟର ଅଣ୍ଡର ଅଫିସର ତରନ୍ନୁମ ଖାନ। ତରନ୍ନୁମ, ଆପଣ କେଉଁଠିକାର ବାସିନ୍ଦା? ସାର୍, ମୁଁ ଦିଲ୍ଲୀର ବାସିନ୍ଦା। ଆଚ୍ଛା ଆଚ୍ଛା, ତେବେ ଏନ୍ସିସିରେ କେତେ ବର୍ଷ ହୋଇଗଲାଣି ଆଉ ଆପଣଙ୍କ ଅନୁଭୂତି ସବୁ କ'ଣ? ସାର୍, ମୁଁ 2017ରେ ଏନ୍ସିସିରେ ଭର୍ତ୍ତି ହୋଇଥିଲି ଆଉ ଏହି 3 ବର୍ଷ ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ସମୟ। ବାଃ, ଶୁଣିକି ବହୁତ ଭଲ ଲାଗିଲା। ସାର୍, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ମୋର ସବୁଠୁ ଭଲ ଅନୁଭୂତି ହୋଇଥିଲା ଏକ ଭାରତ ଶ୍ରେଷ୍ଠ ଭାରତ କ୍ୟାମ୍ପରେ। ଏହି କ୍ୟାମ୍ପ ଅଗଷ୍ଟରେ ଆୟୋଜିତ ହୋଇଥିଲା, ଯେଉଁଥିରେ ଏନ୍ଆର୍ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ର ପିଲାମାନେ ମଧ୍ୟ ଯୋଗ ଦେଇଥିଲେ। ସେହି କ୍ୟାଡେଟ୍ମାନଙ୍କ ସଙ୍ଗରେ ଆମେ 10 ଦିନ ରହିଥିଲୁ। ଆମେ ସେମାନଙ୍କର ଜୀବନଶୈଳୀ ସମ୍ପର୍କରେ ଶିକ୍ଷା ଗ୍ରହଣ କଲୁ। ଆମେ ଦେଖିଲୁ ସେମାନଙ୍କର ଭାଷା କିଭଳି, ସେମାନଙ୍କର ପରମ୍ପରା, ସେମାନଙ୍କର ସଂସ୍କୃତି, ଏଭଳି ଅନେକ ଜିନିଷ ଆମେ ତାଙ୍କଠୁ ଶିଖିଲୁ। ଯେମିତି ଭାଇଜୋମ୍ର ଅର୍ଥ ହେଉଛି ହ୍ୟାଲୋ, ସେହିଭଳି ଆମର କଲଚରାଲ୍ ନାଇଟ୍ ଆୟୋଜିତ ହୋଇଥିଲା। ସେଥିରେ ସେ ଆମକୁ ତାଙ୍କର ନୃତ୍ୟ ଶିଖାଇଲେ, ଯାହାକୁ ତେହେରା କୁହାଯାଏ, ଆଉ ସେ ମୋତେ ମେଖେଳା ପିନ୍ଧିବାର ମଧ୍ୟ ଶିଖାଇଲେ। ମୁଁ ସତ କହୁଛି, ସେଥିରେ ଆମେ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଥିଲୁ। ଦିଲ୍ଲୀବାଲା ଆଉ ନାଗାଲାଣ୍ଡର ବନ୍ଧୁମାନେ ବି ଆମେ ସେମାନଙ୍କୁ ଦିଲ୍ଲୀ ଦର୍ଶନ ପାଇଁ ମଧ୍ୟ ନେଇଯାଇ ନ୍ୟାସନାଲ୍ ୱାର୍ ମେମୋରିଆଲ୍ ଏବଂ ଇଣ୍ଡିଆ ଗେଟ୍ ଦେଖାଇଲୁ। ସେଠାରେ ଆମେ ତାଙ୍କୁ ଦିଲ୍ଲୀର ଚାଟ୍ ଖୁଆଇଲୁ, ଭେଲପୁରୀ ବି ଖାଇବାକୁ ଦେଲୁ, କିନ୍ତୁ ତାଙ୍କୁ ଟିକେ ରାଗ ଲାଗିଲା, କାରଣ ସେମାନେ ଯାହା କହିଲେ ଯେ ସେମାନେ ପ୍ରାୟତଃ ସୁପ୍ ପିଇବା ପସନ୍ଦ କରନ୍ତି, ଟିକେ ସିଝା ପରିବା ଖାଆନ୍ତି, ତ ସେମାନଙ୍କୁ ଖାଦ୍ୟ ତ ଏତେ ପସନ୍ଦ ହେଲାନି। ତା ଛଡ଼ା ଆମେ ସେମାନଙ୍କ ସାଙ୍ଗରେ ଅନେକ ଫଟୋ ବି ଉଠାଇଲୁ ଆଉ ଅନେକ ଅନୁଭୂତି ସେୟାର ବି କଲୁ। ଆପଣ ସେମାନଙ୍କ ସହ ସମ୍ପର୍କ ରଖିଛନ୍ତି କି? ଆଜ୍ଞା, ହଁ, ଆମର ସମ୍ପର୍କ ସେମାନଙ୍କ ସହ ଏବେ ବି ରହିଛି। ହଉ ହଉ, ଆପଣ ଖୁବ୍ ଭଲ କରିଛନ୍ତି। ଆଜ୍ଞା, ହଁ। ଆପଣଙ୍କ ସହ ଆଉ କେଉଁମାନେ ଅଛନ୍ତି? ଜୟ ହିନ୍ଦ ସାର୍। ଜୟ ହିନ୍ଦ, ଜୟ ହିନ୍ଦ। ମୁଁ ସିନିୟର ଅଣ୍ଡର ଅଫିସର ଶ୍ରୀ ହରିଜୀବୀ କହୁଛି। ମୁଁ ବେଙ୍ଗାଲୁରୁ, କର୍ଣ୍ଣାଟକର ବାସିନ୍ଦା। ଆପଣ କେଉଁଠି ପଢୁଛନ୍ତି? ସାର୍, ବେଙ୍ଗାଲୁରୁର କିଷ୍ଣୁ ଜୟନ୍ତୀ କଲେଜରେ ପଢୁଛି। ମାନେ ବେଙ୍ଗାଲୁରୁରେ ହିଁ ରହୁଛନ୍ତି? ହଁ ସାର୍। କୁହନ୍ତୁ ସାର୍। ମୁଁ ଗତକାଲି ହିଁ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ସିଙ୍ଗାପୁରରୁ ଫେରିଛି। ଆରେ ବାଃ। ଆଜ୍ଞା ସାର୍। ତାମାନେ ଆପଣ ସେଠାକୁ ଯିବାର ସୁଯୋଗ ପାଇଥିଲେ? ହଁ ସାର୍। ସିଙ୍ଗାପୁରର ଅନୁଭୂତି କେମିତି ଥିଲା? ସେଠାରେ 6ଟି ଦେଶରୁ ପ୍ରତିନିଧି ଆସିଥିଲେ, ଯେଉଁଥିରେ ଯୁକ୍ତରାଜ୍ୟ, ଯୁକ୍ତରାଷ୍ଟ୍ର ଆମେରିକା, ସିଙ୍ଗାପୁର, ବ୍ରୁନେଇ, ହଂକଂ ଏବଂ ନେପାଳ ଅନ୍ତର୍ଭୁକ୍ତ। ସେଠାରେ ଆମକୁ କମ୍ବାଟ ଲେସନ୍ସ ଏବଂ ଇଣ୍ଟରନ୍ୟାସନାଲ ମିଲିଟାରୀ ଏକ୍ସରସାଇଜ୍ ସମ୍ପର୍କରେ ଶିକ୍ଷା ଦିଆଗଲା। ସେଠାରେ ଆମର ପରଫର୍ମାନ୍ସ ଟିକେ ଭିନ୍ନ ଥିଲା ସାର୍। ସେଠାରେ ଆମକୁ ୱାଟର ସ୍ପୋର୍ଟସ୍ ଏବଂ ଆଡଭେଞ୍ଚର ଆକ୍ଟିଭିଟିଜ୍ ଶିଖାଗଲା, ଆଉ ୱାଟର ପୋଲୋ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ବିଜୟ ଲାଭ କଲା। ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକରେ ମଧ୍ୟ ଆମେ ଖୁବ୍ ଭଲ ପ୍ରଦର୍ଶନ କରିଥିଲୁ। ଆମର ଡ୍ରିଲ୍ ଏବଂ ୱାର୍ଡ ଅଫ୍ କମାଣ୍ଡ ମଧ୍ୟ ତାଙ୍କୁ ଖୁବ୍ ଭଲ ଲାଗିଥିଲା ସାର୍। ହରି, ଆପଣମାନେ କେତେ ଜଣ ଥିଲେ? 20 ଜଣ ଥିଲୁ ସାର୍। ଆମେ 10 ଜଣ ବାଳକ, 10 ଜଣ ବାଳିକା ଥିଲୁ। ଆପଣମାନେ କ'ଣ ଭାରତର ଅଲଗା ଅଲଗା ରାଜ୍ୟରୁ ଯାଇଥିଲେ? ହଁ ସାର୍। ହଉ, ତେବେ ଆପଣଙ୍କର ସମସ୍ତ ବନ୍ଧୁ ଆପଣଙ୍କ ଅନୁଭୂତି ଶୁଣିବା ପାଇଁ ଉତ୍କଣ୍ଠିତ ରହିଥିବେ, ଆଉ ମୋତେ ମଧ୍ୟ ଖୁବ୍ ଭଲ ଲାଗିଲା। ଆଉ କିଏ ଅଛି ଆପଣଙ୍କ ସାଙ୍ଗରେ? ଜୟ ହିନ୍ଦ ସାର୍। ଜୟ ହିନ୍ଦ।
ମୋ ନାଁ ସିନିୟର ଅଣ୍ଡର ଅଫିସର ବିନୋଲେ କିଶୋ। ସାର୍, ମୁଁ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ ନାଗାଲାଣ୍ଡ ରାଜ୍ୟର ବାସିନ୍ଦା। ହଁ ବିନୋଲେ, ଆପଣଙ୍କ ଅନୁଭୂତି ସମ୍ପର୍କରେ କିଛି କୁହନ୍ତୁ ନା। ସାର୍, ମୁଁ ସେଣ୍ଟ ଜୋସେଫ୍ସ କଲେଜ ଜାଖାମା ଅଟୋନମସରେ ବିଏ ଇତିହାସ ଅନର୍ସରେ ପଢୁଛି। ସାର୍, ମୁଁ 2017ରେ ଏନ୍ସିସିରେ ଯୋଗ ଦେଇଥିଲି ଏବଂ ଏହା ମୋ ଜୀବନର ସବୁଠାରୁ ବଡ଼ ଆଉ ଉତ୍ତମ ନିଷ୍ପତ୍ତି ଥିଲା। ଏନ୍ସିସି ଯୋଗୁଁ ଭାରତର କେଉଁ କେଉଁ ସ୍ଥାନ ଭ୍ରମଣ କରିବାର ସୁଯୋଗ ମିଳିଛି ଆପଣଙ୍କୁ? ସାର୍, ମୁଁ ଏନ୍ସିସି ଜଏନ୍ କରି ବହୁତ କିଛି ଶିଖିଛି ଆଉ ମୋତେ ଅନେକ ସୁଯୋଗ ବି ମିଳିଛି। ମୋର ଗୋଟିଏ ଏକ୍ସପିରିଏନ୍ସ ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଏହି ବର୍ଷ 2019 ଜୁନ୍ ମାସରେ ମୁଁ ଗୋଟିଏ କ୍ୟାମ୍ପ ଆଟେଣ୍ଡ କରିଥିଲି, କମ୍ବାଇଣ୍ଡ ଆନୁଆଲ ଟ୍ରେନିଂ କ୍ୟାମ୍ପ, ଯାହା ସାଜୌଲି କଲେଜ କୋହିମାରେ ଅନୁଷ୍ଠିତ ହୋଇଥିଲା। ଏହି କ୍ୟାମ୍ପରେ 400 ଜଣ କ୍ୟାଡେଟ୍ ଯୋଗ ଦେଇଥିଲେ। ତେବେ ନାଗାଲାଣ୍ଡରେ ଥିବା ଆପଣଙ୍କ ସମସ୍ତ ବନ୍ଧୁ ଜାଣିବାକୁ ଚାହୁଁଥିବେ ଭାରତରେ ଆପଣ କେଉଁ କେଉଁ ଜାଗାକୁ ଗଲେ ଆଉ କ'ଣ ସବୁ ଦେଖିଲେ, ଆପଣଙ୍କ ସବୁ ଅନୁଭୂତି ସେମାନଙ୍କୁ ଶୁଣାଉଛନ୍ତି ନା? ହଁ ସାର୍। ଆଉ କିଏ ଅଛନ୍ତି ଆପଣଙ୍କ ସାଙ୍ଗରେ? ଜୟ ହିନ୍ଦ ସାର୍, ମଣା ଜୁନିୟର ଅଣ୍ଡର ଅଫିସର ଅଖିଲ। ହଁ ଅଖିଲ, କୁହନ୍ତୁ। ସାର୍, ମୁଁ ରୋହତକ ହରିୟାଣାରେ ରହୁଛି। ମୁଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଦୟାଲ ସିଂ କଲେଜର ଫିଜିକ୍ସ ଅନର୍ସର ଛାତ୍ର। ହଁ ହଁ ସାର୍, ଏନ୍ସିସିରେ ମୋତେ ଡିସିପ୍ଲିନ୍ ସବୁଠୁ ଭଲ ଲାଗିଲା। ବାହ, ତାହା ମୋତେ ଆହୁରି ଅଧିକ ଦାୟିତ୍ୱ ସମ୍ପନ୍ନ ନାଗରିକ କରିଦେଇଛି। ଏନ୍ସିସି କ୍ୟାଡେଟ୍ଙ୍କ ଡ୍ରିଲ୍ ଆଉ ୟୁନିଫର୍ମ ମୋତେ ବହୁତ ଭଲ ଲାଗେ। କେତୋଟି କ୍ୟାମ୍ପରେ ଯୋଗ ଦେବାକୁ ଆଉ କେଉଁ କେଉଁ ଜାଗାକୁ ଯିବାକୁ ସୁଯୋଗ ମିଳିଛି ଆପଣଙ୍କୁ? ସାର୍, ମୁଁ 3ଟି କ୍ୟାମ୍ପରେ ଯୋଗ ଦେଇଛି। ନିକଟ ଅତୀତରେ ମୁଁ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନ୍ରେ ଆଟାଚମେଣ୍ଟ କ୍ୟାମ୍ପରେ ଅଂଶଗ୍ରହଣ କରିଥିଲି। କେତେ ଦିନ ପାଇଁ ଥିଲା ସେ କ୍ୟାମ୍ପଟି? ସାର୍, ଏହି କ୍ୟାମ୍ପ 13 ଦିନ ଧରି ଚାଲିଥିଲା। ଆଚ୍ଛା ଆଚ୍ଛା। ସାର୍, ଭାରତୀୟ ସେନାରେ ଜଣେ କିଭଳି ଅଫିସର ହୋଇପାରିବ ସେହି କଥା ମୁଁ ସେଠାରେ ଖୁବ୍ ନିକଟରୁ ଦେଖିଛି ଏବଂ ଏହା ଦେଖିଲା ପରେ ଭାରତୀୟ ସେନାରେ ଜଣେ ଅଫିସର ହେବା ପାଇଁ ମୋର ସଂକଳ୍ପ ଆହୁରି ଦୃଢ଼ ହୋଇଯାଇଛି। ବାଃ। ଆଉ ସାର୍, ମୁଁ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ମଧ୍ୟ ଅଂଶଗ୍ରହଣ କରିଥିଲି ଆଉ ତାହା ମୋର ଏବଂ ମୋ ପରିବାର ପାଇଁ ବଡ଼ ଗର୍ବର ବିଷୟ ଥିଲା। ସାବାସ୍। ମୋଠାରୁ ମୋ ମା ଅଧିକ ଖୁସି ଥିଲେ ସାର୍। ବଡ଼ି ସକାଳ 2ଟାରେ ଉଠି ରାଜପଥରେ ଯେତେବେଳେ ପ୍ରାକ୍ଟିସ୍ ପାଇଁ ଯାଉଥିଲୁ ସେତେବେଳେ ଆମର ଉତ୍ସାହ ଦେଖିବା ଭଳି ଥିଲା। ସାର୍, ଅନ୍ୟ ଫୋର୍ସେସ୍ କଣ୍ଟିଜେଣ୍ଟର ଲୋକମାନେ ଆମକୁ ଏତେ ପ୍ରୋତ୍ସାହିତ କରୁଥିଲେ ଯେ ରାଜପଥରେ ମାର୍ଚ୍ଚ କରିବା ସମୟରେ ଆମର ଲୋମ ଟାଙ୍କୁରି ଉଠୁଥିଲା। ଯାହା ହେଉ, ଆପଣ 4 ଜଣଙ୍କ ସହ କଥା ହେବାର ସୁଯୋଗ ମିଳିଲା, ତାହା ପୁଣି ଏନ୍ସିସି ଦିବସ ଦିନ। ଏହା ମୋ ପାଇଁ ବହୁତ ବଡ଼ ଖୁସିର କଥା, କାରଣ ପିଲାଦିନେ ମୁଁ ମଧ୍ୟ ମୋ ଗାଁର ସ୍କୁଲରେ ଏନ୍ସିସି କ୍ୟାଡେଟ୍ ହେବାର ସୌଭାଗ୍ୟ ଅର୍ଜନ କରିଥିଲି। ତେଣୁ ମୁଁ ଜାଣିଛି ଏହି ଡିସିପ୍ଲିନ୍, ଏହି ୟୁନିଫର୍ମ ଯୋଗୁଁ ଯେଉଁ ଆତ୍ମବିଶ୍ୱାସ ବୃଦ୍ଧି ହୁଏ, ଏ ସମସ୍ତ କଥା ପିଲାଦିନେ ଜଣେ ଏନ୍ସିସି କ୍ୟାଡେଟ୍ ରୂପରେ ଅନୁଭବ କରିବାର ସୁଯୋଗ ମୋତେ ମିଳିଥିଲା। ପ୍ରଧାନମନ୍ତ୍ରୀ ମହୋଦୟ, ମୋର ଗୋଟିଏ ପ୍ରଶ୍ନ ରହିଛି। ହଁ, ପଚାରନ୍ତୁ। ଆପଣ ମଧ୍ୟ ଏନ୍ସିସିର ଏକ ଅଂଶ ଥିଲେ? କିଏ, ବିନୋଲେ କହୁଛନ୍ତି? ହଁ ସାର୍। ଆଜ୍ଞା ବିନୋଲେ, କୁହନ୍ତୁ, କଣ ଆପଣଙ୍କୁ କେବେ ପନିଶମେଣ୍ଟ ମିଳିଥିଲା? ଏହା ମାନେ ଆପଣମାନଙ୍କୁ ପନିଶମେଣ୍ଟ ମିଳୁଛି? ହଁ ସାର୍। ନା, ମୋତେ କେବେ ଏମିତି କିଛି ମିଳିନି, କାରଣ ମୁଁ ଏକ ପ୍ରକାର ଶୃଙ୍ଖଳାକୁ ମାନି ଚାଲୁଥିଲି। ଅବଶ୍ୟ ଥରେ ଗୋଟିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା। ଆମେ ଯେତେବେଳେ କ୍ୟାମ୍ପରେ ଥିଲୁ ସେତେବେଳେ ମୁଁ ଗୋଟିଏ ଗଛ ଉପରେ ଚଢ଼ିଯାଇଥିଲି। ପ୍ରଥମେ ଏମିତି ଲାଗିଲା ଯେ ମୁଁ କିଛି ନିୟମ ଭଙ୍ଗ କରିଛି, କିନ୍ତୁ ପରେ ସମସ୍ତେ ଲକ୍ଷ୍ୟ କଲେ ଯେ ଗୁଡ଼ି ସୂତାରେ ପକ୍ଷୀଟିଏ ଗୁଡ଼େ ହୋଇଯାଇଥିଲା। ତାକୁ ରକ୍ଷା କରିବା ପାଇଁ ମୁଁ ସେଠିକି ଚଢ଼ିଯାଇଥିଲି। ସେ ଯାହା ହେଉ, ପ୍ରଥମେ ଭାବିଲି ଯେ ମୋ ଉପରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ପରେ ମୋତେ ଖୁବ୍ ପ୍ରଶଂସା କରାଗଲା। ତେଣୁ ଏଭଳି ଏକ ଭିନ୍ନ ପ୍ରକାରର ଅନୁଭୂତି ମୋର ରହିଛି। ଆଜ୍ଞା ସାର୍, ଏ କଥା ଜାଣି ଖୁବ୍ ଭଲ ଲାଗିଲା। ଧନ୍ୟବାଦ। ମୁଁ ତରନ୍ନୁମ କହୁଛି ସାର୍। ହଁ ତରନ୍ନୁମ, କୁହନ୍ତୁ। ଯଦି ଅନୁମତି ଦିଅନ୍ତି, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ହଁ ହଁ, କୁହନ୍ତୁ ସାର୍। ଆପଣ ନିଜ ବାର୍ତ୍ତାରେ ଆମକୁ କହିଛନ୍ତି ଯେ ପ୍ରତ୍ୟେକ ଭାରତୀୟ ନାଗରିକ 3 ବର୍ଷ ମଧ୍ୟରେ 15ଟି ସ୍ଥାନକୁ ଭ୍ରମଣ କରିବା ଉଚିତ। ତେବେ ଆମେ କେଉଁ ଜାଗାକୁ ଯିବା ଉଚିତ ଆଉ ଆପଣଙ୍କୁ କେଉଁଠିକୁ ଯାଇ ସବୁଠୁ ବେଶୀ ଭଲ ଲାଗିଥିଲା? ଅବଶ୍ୟ ସବୁବେଳେ ମୋତେ ହିମାଳୟ ବହୁତ ଭଲ ଲାଗେ। ଆଜ୍ଞା, କିନ୍ତୁ ତଥାପି ମୁଁ ଭାରତର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଯଦି ଆପଣମାନେ ପ୍ରକୃତିକୁ ଭଲ ପାଉଛନ୍ତି, ଆଜ୍ଞା, ଘଞ୍ଚ ଜଙ୍ଗଲ ଝରଣା ଭଳି ଯଦି ଗୋଟିଏ ଭିନ୍ନ ପ୍ରକାରର ପରିବେଶ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସମସ୍ତଙ୍କୁ କହିବି ଯେ ନର୍ଥ ଇଷ୍ଟ ନିଶ୍ଚୟ ଯାଆନ୍ତୁ। ଆଜ୍ଞା ସାର୍, ଏକଥା ମୁଁ ସବୁବେଳେ କହିଆସୁଛି ଆଉ ଏହି କାରଣରୁ ନର୍ଥ ଇଷ୍ଟରେ ପର୍ଯ୍ୟଟନ ମଧ୍ୟ ଖୁବ୍ ବୃଦ୍ଧି ପାଇବ, ଅର୍ଥନୀତିକୁ ବି ବହୁତ ଲାଭ ହେବ ଏବଂ ଏକ ଭାରତ ଶ୍ରେଷ୍ଠ ଭାରତର ସ୍ୱପ୍ନ ମଧ୍ୟ ସେଠାରେ ସୁଦୃଢ଼ ହେବ। ଆଜ୍ଞା ସାର୍। କିନ୍ତୁ ଭାରତର ପ୍ରତ୍ୟେକ ଜାଗାରେ ବହୁତ କିଛି ଦେଖିବାକୁ ରହିଛି, ଶିଖିବାକୁ ରହିଛି ଆଉ ଏକ ପ୍ରକାର ଆତ୍ମାକୁ ନିର୍ମଳ କରିଲା ଭଳି କିଛି ରହିଛି। ପ୍ରଧାନମନ୍ତ୍ରୀଜୀ, ମୁଁ ଶ୍ରୀହରି କହୁଛି। ହଁ ହରି, କୁହନ୍ତୁ। ମୁଁ ଆପଣଙ୍କ ନିକଟରୁ ଜାଣିବାକୁ ଚାହୁଁଛି ଯେ ଯଦି ଆପଣ ଜଣେ ରାଜନୀତିଜ୍ଞ ହୋଇନଥାନ୍ତେ,
ତାହେଲେ ଆପଣ କଣ ହୋଇଥାନ୍ତେ? ଇଏ ତ ବଡ଼ କଠିନ ପ୍ରଶ୍ନ, କାରଣ ପ୍ରତି ପିଲାର ଜୀବନରେ ଅନେକ ମୋଡ଼ ଆସେ। କେତେବେଳେ ଏ କଥା କରିବାକୁ ଇଚ୍ଛା ହୁଏ ତ କେତେବେଳେ ସେ କଥା କରିବାକୁ ଇଚ୍ଛା ହୁଏ। କିନ୍ତୁ ଏକଥା ସତ ଯେ ରାଜନୀତି କ୍ଷେତ୍ରକୁ ଯିବାର ଇଚ୍ଛା ମୋ ମନରେ କେବେ ବି ନଥିଲା, ନା କେବେ ବି ଏ ବିଷୟରେ ମୁଁ ଭାବିଥିଲି। କିନ୍ତୁ ଏବେ ଯେହେତୁ ପହଞ୍ଚି ଯାଇଛି, ତେଣୁ କେମିତି ମନ ପ୍ରାଣ ଦେଇ ଦେଶ ସେବା କରିହେବ ସେହି କଥା ଚିନ୍ତା କରୁଛି। ତେଣୁ ଏବେ ଏଠି ନଥିଲେ କେଉଁଠି ଥାନ୍ତି ଏ କଥା ମୋର ଭାବିବା ହିଁ ଉଚିତ ନୁହେଁ। ଏବେ ତ ଯେଉଁଠି ଅଛି ସେଠାରେ ମନ ପ୍ରାଣ ଦେଇ ଜୀବନ ଜିଇଁବା ଦରକାର, ମନ ପ୍ରାଣ ଦେଇ କାମରେ ଲାଗିବା ଏବଂ ଖୁବ୍ ଭଲ ଭାବରେ ଦେଶ ପାଇଁ କାମ କରିବା ଉଚିତ, ନା ଦିନ ନା ରାତି। କେବଳ ଏହି ଗୋଟିଏ ଉଦ୍ଦେଶ୍ୟ ନେଇ ନିଜକୁ ମୁଁ ଏହି କାର୍ଯ୍ୟରେ ନିୟୋଜିତ କରିଛି। ପ୍ରଧାନମନ୍ତ୍ରୀ ମହୋଦୟ, କୁହନ୍ତୁ। ଆପଣ ଦିନରେ ଏତେ ବ୍ୟସ୍ତ ରହୁଛନ୍ତି, ମୁଁ ଜାଣିବାକୁ ଚାହୁଁଥିଲି ଯେ ଆପଣଙ୍କୁ ଟିଭି ଦେଖିବା, ଚଳଚ୍ଚିତ୍ର ଦେଖିବା ବା ବହି ପଢ଼ିବାର ସମୟ ମିଳେ କି? ଅବଶ୍ୟ ବହି ପଢ଼ିବାରେ ମୋର ବହୁତ ଆଗ୍ରହ ରହୁଥିଲା, ଚଳଚ୍ଚିତ୍ର ଦେଖିବାକୁ କେବେ ବି ଇଚ୍ଛା ହେଇନି, ସେଥିରେ ସମୟର କୌଣସି ବାଧ୍ୟବାଧକତା ନାହିଁ। ଆଉ ସେହିଭଳି ନା ମୁଁ ଟିଭି ଦେଖିପାରୁଛି, ଯଦି ବି ଦେଖେ ଖୁବ୍ କମ୍ ସମୟ। ଆଗରୁ ବେଳେବେଳେ ଡିସ୍କଭରି ଚ୍ୟାନେଲ ଦେଖୁଥିଲି କିଛି ନୂଆ କଥା ଜାଣିବା ପାଇଁ, ଆଉ ବହି ପଢ଼ୁଥିଲି। କିନ୍ତୁ ଆଜିକାଲି ତ ପଢ଼ିପାରୁନି, ଆଉ ପୁଣି ଗୁଗୁଲ ଯୋଗୁଁ ମଧ୍ୟ ଅଭ୍ୟାସ ଖରାପ ହୋଇଗଲାଣି, କାରଣ ଯଦି କିଛି ରେଫରେନ୍ସ ଦରକାର ତାହେଲେ ତୁରନ୍ତ ସର୍ଟକଟ୍ ଧରି ନେଉଛୁ। ତେଣୁ ଯେମିତି ସମସ୍ତଙ୍କର ଅଭ୍ୟାସ କିଛି ମାତ୍ରାରେ ଖରାପ ହୋଇଛି, ସେମିତି ମୋର ବି ହୋଇଛି। ହଉ ବନ୍ଧୁଗଣ, ଆପଣଙ୍କ ସହ କଥା ହୋଇ ମୋତେ ବହୁତ ଭଲ ଲାଗିଲା, ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଏନ୍ସିସିର ସମସ୍ତ କ୍ୟାଡେଟ୍ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ଥ୍ୟାଙ୍କ ୟୁ। ବହୁତ ବହୁତ ଧନ୍ୟବାଦ ସାର୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଜୟ ହିନ୍ଦ ସାର୍। ଜୟ ହିନ୍ଦ, ଜୟ ହିନ୍ଦ। ମୋର ପ୍ରିୟ ଦେଶବାସୀଗଣ, ଆମେ ସମସ୍ତେ ଏକଥା ଭୁଲିବା ଉଚିତ ନୁହେଁ ଯେ ଡିସେମ୍ବର 7 ଦିନ ଆର୍ମଡ୍ ଫୋର୍ସେସ୍ ଫ୍ଲାଗ୍ ଡେ ପାଳନ କରାଯାଇଥାଏ। ଏହା ସେହି ଦିବସ ଯେଉଁଦିନ ଆମେ ଆମର ବୀର ସୈନିକମାନଙ୍କୁ, ସେମାନଙ୍କ ପରାକ୍ରମକୁ, ସେମାନଙ୍କ ବଳିଦାନକୁ ମନେ ପକାଇବା ସହ କିଛି ଯୋଗଦାନ ମଧ୍ୟ ଦେଇଥାଉ। କେବଳ ସମ୍ମାନ ଭାବନାରେ କାମ ଚଳେ ନାହିଁ, ସହଭାଗିତା ମଧ୍ୟ ଜରୁରୀ ହୋଇଥାଏ। ତେଣୁ ଡିସେମ୍ବର 7 ଦିନ ପ୍ରତ୍ୟେକ ନାଗରିକ ଆଗେଇ ଆସିବା ଉଚିତ। ପ୍ରତ୍ୟେକଙ୍କ ପାଖରେ ସେଦିନ ଆର୍ମଡ୍ ଫୋର୍ସେସ୍ର ଫ୍ଲାଗ୍ ରହିବା ନିହାତି ଦରକାର ଏବଂ ପ୍ରତ୍ୟେକଙ୍କର ଯୋଗଦାନ ମଧ୍ୟ ରହିବା ଦରକାର। ଆସନ୍ତୁ ଏହି ଅବସରରେ ଆମେ ନିଜର ଆର୍ମଡ୍ ଫୋର୍ସେସ୍ର ଅଦମ୍ୟ ସାହସ, ଶୌର୍ଯ୍ୟ ଏବଂ ସମର୍ପଣ ଭାବ ପ୍ରତି କୃତଜ୍ଞତା ପ୍ରକାଶ କରିବା ଏବଂ ବୀର ସୈନିକମାନଙ୍କୁ ସ୍ମରଣ କରିବା। ମୋର ପ୍ରିୟ ଦେଶବାସୀଗଣ, ଭାରତରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ସହ ଆପଣମାନେ ନିଶ୍ଚିତ ଭାବେ ପରିଚିତ ହୋଇସାରିଥିବେ। ଫିଟ୍ ଇଣ୍ଡିଆ ସପ୍ତାହର ଆୟୋଜନ କରି CBSE ଏକ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍କୁଲଗୁଡ଼ିକ ଫିଟ୍ ଇଣ୍ଡିଆ ସପ୍ତାହ ଡିସେମ୍ବର ମାସରେ କେବେ ବି ପାଳନ କରିପାରନ୍ତି। ଏଥିରେ ଫିଟ୍ନେସ୍କୁ ନେଇ ଅନେକ ପ୍ରକାରର ଆୟୋଜନ କରାଯିବ। ଏଥିରେ କୁଇଜ୍, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, ପାରମ୍ପରିକ ଏବଂ ସ୍ଥାନୀୟ ଖେଳ, ଯୋଗାସନ, ନୃତ୍ୟ ଏବଂ କ୍ରୀଡ଼ା ପ୍ରତିଯୋଗିତା ସାମିଲ କରାଯାଇଛି। ଫିଟ୍ ଇଣ୍ଡିଆ ସପ୍ତାହରେ ଛାତ୍ରଛାତ୍ରୀମାନଙ୍କ ସହ ସେମାନଙ୍କ ଶିକ୍ଷକ ଏବଂ ପିତାମାତା ମଧ୍ୟ ଭାଗ ନେଇପାରିବେ। କିନ୍ତୁ ଏକଥା ଭୁଲିବେନି ଯେ ଫିଟ୍ ଇଣ୍ଡିଆର ଅର୍ଥ କେବଳ ମାନସିକ ବ୍ୟାୟାମ, କାଗଜ କାମ ବା ଲ୍ୟାପ୍ଟପ୍, କମ୍ପ୍ୟୁଟର ବା ମୋବାଇଲ୍ ଫୋନ୍ରେ ଫିଟ୍ନେସ୍ ଆପ୍ ଦେଖିବା ନୁହେଁ। ଝାଳ ବୁହେଇବାକୁ ପଡ଼ିବ, ଖାଦ୍ୟପେୟ ଅଭ୍ୟାସ ବଦଳାଇବାକୁ ପଡ଼ିବ, ଫୋକସ୍ ଆକ୍ଟିଭିଟି ଅଭ୍ୟାସକୁ ବଢ଼ାଇବାକୁ ପଡ଼ିବ। ମୁଁ ଦେଶର ସମସ୍ତ ରାଜ୍ୟର ସ୍କୁଲ ବୋର୍ଡ ଏବଂ ସ୍କୁଲ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ବିଦ୍ୟାଳୟରେ ଡିସେମ୍ବର ମାସରେ ଫିଟ୍ ଇଣ୍ଡିଆ ସପ୍ତାହ ପାଳନ କରାଯାଉ। ଏହାଦ୍ୱାରା ଫିଟ୍ନେସ୍ ଅଭ୍ୟାସ ଆମ ସମସ୍ତଙ୍କ ଦୈନନ୍ଦିନ ଜୀବନରେ ସାମିଲ ହୋଇଯିବ। ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ଫିଟ୍ନେସ୍କୁ ନେଇ ସ୍କୁଲଗୁଡ଼ିକର ର୍ୟାଙ୍କିଙ୍ଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ର୍ୟାଙ୍କିଙ୍ଗକୁ ହାସଲ କରିଥିବା ସବୁ ସ୍କୁଲ ଫିଟ୍ ଇଣ୍ଡିଆ ଲୋଗୋ ଏବଂ ଫ୍ଲାଗ୍ ମଧ୍ୟ ବ୍ୟବହାର କରିପାରିବେ। ଫିଟ୍ ଇଣ୍ଡିଆ ପୋର୍ଟାଲକୁ ଯାଇ ସ୍କୁଲ ନିଜକୁ ଫିଟ୍ ଘୋଷିତ କରିପାରିବେ। ଫିଟ୍ ଇଣ୍ଡିଆ 3-star ଏବଂ ଫିଟ୍ ଇଣ୍ଡିଆ 5-star ରେଟିଙ୍ଗସ୍ ମଧ୍ୟ ଦିଆଯାଇପାରିବ। ମୁଁ ଅନୁରୋଧ କରୁଛି ଯେ ସମସ୍ତ ସ୍କୁଲ ଫିଟ୍ ଇଣ୍ଡିଆ ର୍ୟାଙ୍କିଙ୍ଗରେ ସାମିଲ ହୁଅନ୍ତୁ ଏବଂ ଫିଟ୍ ଇଣ୍ଡିଆ ଆମ ସ୍ୱଭାବରେ ପରିଣତ ହେଉ। ଏହା ଏକ ଜନ ଆନ୍ଦୋଳନ ହେଉ, ସଚେତନତା ସୃଷ୍ଟି ହେଉ, ଏଥିପାଇଁ ପ୍ରଚେଷ୍ଟା କରାଯିବା ଉଚିତ। ମୋର ପ୍ରିୟ ଦେଶବାସୀଗଣ, ଆମ ଦେଶ ଏତେ ବିଶାଳ, ଏତେ ବିବିଧତା ଭରା ଆଉ ଏତେ ପ୍ରାଚୀନ ଯେ ତାର ଅନେକ ଗୁଡ଼ିଏ କଥା ଆମର ଧ୍ୟାନକୁ ଆସିନଥାଏ, ସେମିତି ବି ହେବା ସ୍ୱାଭାବିକ। ସେହିଭଳି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। କିଛିଦିନ ତଳେ MyGovରେ ଗୋଟିଏ କମେଣ୍ଟ ମୋ ଦୃଷ୍ଟିକୁ ଆସିଲା। ଆସାମର ନୌଗାଓଁ ନିବାସୀ ଶ୍ରୀମାନ ରମେଶ ଶର୍ମା ଏହି କମେଣ୍ଟଟି ଲେଖିଥିଲେ। ସେ ଲେଖିଥିଲେ ଯେ ବ୍ରହ୍ମପୁତ୍ର ନଦୀରେ ଏକ ଉତ୍ସବ ଚାଲିଥିଲା, ତାର ନାମ ହେଲା ବ୍ରହ୍ମପୁତ୍ର ପୁଷ୍କର।
ନଭେମ୍ବର 4 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଆୟୋଜିତ ହୋଇଥିଲା ଏବଂ ଏହି ବ୍ରହ୍ମପୁତ୍ର ପୁଷ୍କରରେ ଭାଗ ନେବା ପାଇଁ ଦେଶର ବିଭିନ୍ନ ଭାଗରୁ ଲୋକମାନେ ଏକତ୍ରିତ ହୋଇଥିଲେ। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ, କଥାଟି ତ ସେହିଭଳି। ଏହା ଏଭଳି ଏକ ମହତ୍ୱପୂର୍ଣ୍ଣ ପର୍ବ ଏବଂ ଆମର ପୂର୍ବଜମାନେ ଏହାକୁ ଏଭଳି ଭାବରେ ଗଢ଼ିଛନ୍ତି ଯେ ଯଦି ପୁରା କଥା ଜାଣିବେ ତେବେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ଉତ୍ସବର ଯେଉଁଭଳି ବ୍ୟାପକ ପ୍ରଚାର ହେବା ଦରକାର, ଦେଶର କୋଣ ଅନୁକୋଣରେ ଏ ବିଷୟରେ ଯେତିକି ସୂଚନା ଥିବା କଥା ସେତିକି ମାତ୍ରାରେ ପ୍ରଚାର ହୋଇନାହିଁ। ଆଉ ଏ କଥା ମଧ୍ୟ ସତ୍ୟ ଯେ ଏହି ଉତ୍ସବ ଏକ ଦେଶ ଏକ ସନ୍ଦେଶ ଆଉ ଆମେ ସବୁ ଏକ, ଏହି ଭାବକୁ ଜାଗ୍ରତ କରେ ଏବଂ ଶକ୍ତି ପ୍ରଦାନ କରେ। ରମେଶଜୀ, ଆପଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଯେ ଆପଣ ମନ୍ କି ବାତ୍ ମାଧ୍ୟମରେ ଏହି କଥା ଲୋକମାନଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ କରିଛନ୍ତି। ଏତେ ବଡ଼ ଘଟଣାର ପ୍ରଚାର ପ୍ରସାର ବା ଚର୍ଚ୍ଚା ଦେଶରେ ହେଉନଥିବାରୁ ଆପଣ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଆପଣଙ୍କର ବ୍ୟଥା ମୁଁ ଜାଣିପାରୁଛି। ଦେଶର ଅଧିକାଂଶ ଲୋକ ଏ ବିଷୟରେ ଜାଣନ୍ତି ନାହିଁ। ହଁ, ଯଦି କେହି ଏହାକୁ ଇଣ୍ଟରନ୍ୟାସନାଲ ରିଭର ଫେଷ୍ଟିଭାଲ ବୋଲି କହିଦେଇଥାନ୍ତେ, କିଛି ବଡ଼ ଆକର୍ଷଣୀୟ ଶବ୍ଦ ପ୍ରୟୋଗ କରିଥାନ୍ତେ, ତାହେଲେ ହୁଏତ ଦେଶର କିଛି ଲୋକ ଏ ବିଷୟରେ କିଛି ନା କିଛି ଆଲୋଚନା କରିଥାନ୍ତେ ଏବଂ ପ୍ରଚାର ବି ହୋଇପାରିଥାନ୍ତା। ମୋର ପ୍ରିୟ ଦେଶବାସୀଗଣ, ପୁଷ୍କରମ୍, ପୁଷ୍କରାଲୁ, ପୁଷ୍କରହ, ଏହି ଶବ୍ଦଗୁଡ଼ିକୁ ଆପଣମାନେ କେବେ ଶୁଣିଛନ୍ତି କି? ଏସବୁ କ'ଣ? ସେ ବିଷୟରେ ଆପଣ କିଛି ଜାଣନ୍ତି କି? ତେବେ ଶୁଣନ୍ତୁ, ଏ ଦେଶର 12ଟି ଭିନ୍ନ ଭିନ୍ନ ନଦୀ କୂଳରେ ଯେଉଁ ଉତ୍ସବ ଆୟୋଜିତ ହୁଏ ସେଗୁଡ଼ିକର ନାମ ମଧ୍ୟ ଭିନ୍ନ। ପ୍ରତ୍ୟେକ ନଦୀ କୂଳରେ ପ୍ରତି 12 ବର୍ଷରେ ଥରେ ଏହି ଉତ୍ସବ ପାଳନ କରାଯାଏ। 12 ବର୍ଷ ପରେ ପୁଣି ଥରେ ଉତ୍ସବ ପାଇଁ ସେହି ନଦୀର ପାଳି ପଡ଼ିବ। ଏହିପରି ଦେଶର ବିଭିନ୍ନ କ୍ଷେତ୍ରରେ 12ଟି ନଦୀ କୂଳରେ ପାଳି କରି ଏହି ଉତ୍ସବ ଆୟୋଜନ କରାଯାଏ ଏବଂ 12 ଦିନ ଯାଏ ଏହି ଉତ୍ସବ ଅନୁଷ୍ଠିତ ହୁଏ। କୁମ୍ଭମେଳା ଭଳି ଏ ଉତ୍ସବ ମଧ୍ୟ ରାଷ୍ଟ୍ରୀୟ ଏକତାକୁ ମଜବୁତ କରେ ଏବଂ ଏକ ଭାରତ ଶ୍ରେଷ୍ଠ ଭାରତର ସଂଦର୍ଶନ କରାଇଥାଏ। ପୁଷ୍କରମ୍ ଏକ ଏଭଳି ଉତ୍ସବ ଯେଉଁଥିରେ ନଦୀର ମହାତ୍ମ୍ୟ, ନଦୀର ଗୌରବ ଏବଂ ଜୀବନରେ ନଦୀର ମହତ୍ୱକୁ ସହଜ ଭାବରେ ପ୍ରତିପାଦିତ କରେ। ଆମର ପୂର୍ବଜମାନେ ପ୍ରକୃତି, ପରିବେଶ, ଜଳ, ଜମି, ଜଙ୍ଗଲ ଆଦିକୁ ଖୁବ୍ ଗୁରୁତ୍ୱ ଦେଇ ଆସିଛନ୍ତି। ସେମାନେ ନଦୀଗୁଡ଼ିକର ମହତ୍ୱକୁ ବୁଝିଥିଲେ ଏବଂ ନଦୀ ପ୍ରତି ସମାଜର ସକାରାତ୍ମକ ଭାବ କିପରି ସୃଷ୍ଟି ହୋଇପାରିବ, ଏକ ସଂସ୍କାର କେମିତି ସୃଷ୍ଟି ହେବ ସେ ଦିଗରେ ପ୍ରୟାସ କରିଥିଲେ। ନଦୀ ସହିତ ସଂସ୍କୃତିର ଧାରା, ସଂସ୍କାରର ଧାରା ତଥା ସମାଜକୁ କିଭଳି ଯୋଡ଼ାଯାଇପାରିବ ସେ ଦିଗରେ ନିରନ୍ତର ପ୍ରୟାସ କରାଗଲା ଏବଂ ଆନନ୍ଦର କଥା ହେଲା, ସମାଜ ନଦୀ ସହ ଯୋଡ଼ି ହେବା ସଙ୍ଗେ ସଙ୍ଗେ ନିଜ ନିଜ ମଧ୍ୟରେ ବି ସଂଯୋଜିତ ହେଲେ। ଗତବର୍ଷ ତାମିଲନାଡୁର ତାମିରବର୍ଣ୍ଣୀ ନଦୀରେ ପୁଷ୍କରମ୍ ହୋଇଥିଲା, ଏ ବର୍ଷ ଏହା ବ୍ରହ୍ମପୁତ୍ର ନଦୀରେ ହେଲା ଏବଂ ଆଗାମୀ ବର୍ଷ ତୁଙ୍ଗଭଦ୍ରା ନଦୀ କୂଳରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କର୍ଣ୍ଣାଟକରେ ଆୟୋଜିତ ହେବ। ଆପଣମାନେ ଏହି 12ଟି ସ୍ଥାନର ଯାତ୍ରା ଗୋଟିଏ ଟୁରିଷ୍ଟ ସର୍କିଟ୍ ଭଳି ମଧ୍ୟ କରିପାରିବେ। ମୁଁ ଆସାମର ଲୋକମାନଙ୍କର ଉତ୍ସାହ ଏବଂ ଆତିଥ୍ୟକୁ ପ୍ରଶଂସା କରିବାକୁ ଚାହେଁ। ସେମାନେ ସାରା ଦେଶରୁ ଆସିଥିବା ତୀର୍ଥଯାତ୍ରୀମାନଙ୍କୁ ଅତି ସୁନ୍ଦର ଭାବେ ସତ୍କାର କଲେ। ଆୟୋଜକମାନେ ସ୍ୱଚ୍ଛତା ପ୍ରତି ମଧ୍ୟ ଧ୍ୟାନ ଦେଇଥିଲେ, ପ୍ଲାଷ୍ଟିକ୍ ଫ୍ରି ଜୋନ୍ ସୁନିଶ୍ଚିତ କଲେ, ବିଭିନ୍ନ ସ୍ଥାନରେ ବାୟୋ ଟଏଲେଟ୍ର ସୁବିଧା ମଧ୍ୟ ରଖିଥିଲେ। ମୋର ଆଶା ଯେ ନଦୀଗୁଡ଼ିକ ପ୍ରତି ଏହି ପ୍ରକାର ଭାବ ଜାଗ୍ରତ କରୁଥିବା ହଜାର ହଜାର ବର୍ଷ ପୁରୁଣା ଆମର ଏହି ଉତ୍ସବ ଆମର ଭବିଷ୍ୟତ ବଂଶଧରମାନଙ୍କୁ ମଧ୍ୟ ଏହା ସହ ଯୋଡ଼ିବ। ପ୍ରକୃତି, ପରିବେଶ, ପାଣି ଏସବୁ ଆମ ପର୍ଯ୍ୟଟନର ଅଙ୍ଗ ହେବା ସାଥେ ସାଥେ ଆମ ଜୀବନର ମଧ୍ୟ ଅଙ୍ଗ ପାଲଟନ୍ତୁ। ମୋର ପ୍ରିୟ ଦେଶବାସୀଗଣ, ମଧ୍ୟପ୍ରଦେଶର ଝିଅ ଶ୍ୱେତା ନାମୋ ଆପ୍ରେ ଲେଖିଛନ୍ତି। ସେ ଲେଖିଛନ୍ତି, ସାର୍, ମୁଁ 9ମ ଶ୍ରେଣୀରେ ପଢ଼ୁଛି ଏବଂ ମୋର ବୋର୍ଡ଼ ପରୀକ୍ଷା ପାଇଁ ଆଉ ଗୋଟିଏ ବର୍ଷ ସମୟ ଅଛି, କିନ୍ତୁ ମୁଁ ଛାତ୍ରଛାତ୍ରୀ ଓ ଏକ୍ଜାମ୍ ୱାରିୟର୍ମାନଙ୍କ ସହିତ ଆପଣଙ୍କ କଥାବାର୍ତ୍ତା ନିୟମିତ ଶୁଣେ। ମୁଁ ଆପଣଙ୍କୁ ଏଇଥିପାଇଁ ଲେଖୁଛି ଯେ ଆଗାମୀ ପରୀକ୍ଷା ଉପରେ ଚର୍ଚ୍ଚା କେବେ ହେବ ଆପଣ ଆଜି ଯାଏ କହିନାହାନ୍ତି। ଦୟାକରି ଆପଣ ଯଥାଶୀଘ୍ର ଏହି କାମ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ଜାନୁଆରୀ ମାସରେ ହିଁ ଏହି କାର୍ଯ୍ୟକ୍ରମ ଆୟୋଜନ କରନ୍ତୁ। ବନ୍ଧୁଗଣ, ମନ୍ କି ବାତ୍ ସମ୍ବନ୍ଧରେ ଏହି କଥାଗୁଡ଼ିକ ମୋତେ ବହୁତ ଭଲ ଲାଗେ। ମୋର ଯୁବ ବନ୍ଧୁମାନେ ଯେମିତି ଅଧିକାର ଆଉ ସ୍ନେହର ସହିତ ମୋ ପାଖରେ ଅଭିଯୋଗ କରନ୍ତି, ଆଦେଶ ଦିଅନ୍ତି, ପରାମର୍ଶ ଦିଅନ୍ତି, ତାହା ଦେଖି ମୋତେ ବହୁତ ଖୁସି ଲାଗେ। ଶ୍ୱେତାଜୀ, ଆପଣ ଠିକ୍ ସମୟରେ ଏହି ବିଷୟଟି ଉଠାଇଛନ୍ତି। ପରୀକ୍ଷା ଆସୁଛି, ତେଣୁ ପ୍ରତିବର୍ଷ ଭଳି ଆମକୁ ପରୀକ୍ଷା ବିଷୟରେ ଚର୍ଚ୍ଚା କରିବାକୁ ହେବ। ଆପଣ ଠିକ୍ କହିଛନ୍ତି, ଏହି କାର୍ଯ୍ୟକ୍ରମକୁ ଟିକିଏ ଆଗରୁ ଆୟୋଜନ କରିବାର ଆବଶ୍ୟକତା ଅଛି। ଗତ କାର୍ଯ୍ୟକ୍ରମ ପରେ ଅନେକ ଲୋକ ଏହାକୁ ଅଧିକ ପ୍ରଭାବଶାଳୀ କରିବା ଦିଗରେ ନିଜର ପରାମର୍ଶ ଦେଇଛନ୍ତି। କେତେକ ଅଭିଯୋଗ ବି କରିଛନ୍ତି ଯେ ଗତଥର ଡେରିରେ ହୋଇଥିଲା,
ପରୀକ୍ଷା ଖୁବ୍ ନିକଟ ହୋଇଯାଇଥିଲା। ଶ୍ୱେତା ଠିକ୍ ପରାମର୍ଶ ଦେଇଛନ୍ତି, ମୁଁ ଏହା ଜାନୁଆରୀ ମାସରେ କରିବା ଉଚିତ। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏବଂ ମାଇଁ ଗଭ୍ ଟିମ୍ ମିଳିମିଶି ଏହି କାମରେ ଲାଗିଛନ୍ତି, କିନ୍ତୁ ମୁଁ ଚେଷ୍ଟା କରିବି ଯେମିତି ଏଥର ପରୀକ୍ଷା ବିଷୟରେ ଚର୍ଚ୍ଚା ଜାନୁଆରୀ ଆରମ୍ଭ କିମ୍ବା ମଝିରେ ହୁଏ। ସାରା ଦେଶର ଛାତ୍ରଛାତ୍ରୀ ବନ୍ଧୁମାନଙ୍କ ପାଇଁ ଦୁଇଟି ସୁବିଧା ଅଛି। ପ୍ରଥମଟି ହେଲା ସେମାନେ ନିଜ ସ୍କୁଲରୁ ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ଆଉ ଦ୍ୱିତୀୟଟି ହେଲା ଦିଲ୍ଲୀ ଆସି ଏଠାକାର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଦିଲ୍ଲୀ କାର୍ଯ୍ୟକ୍ରମ ପାଇଁ ମାଇଁ ଗଭ୍ ମାଧ୍ୟମରେ ସାରା ଦେଶରୁ ଛାତ୍ରଛାତ୍ରୀଙ୍କ ଚୟନ କରାଯିବ। ସାଥୀଗଣ, ଆମ ସମସ୍ତଙ୍କୁ ମିଶି ପରୀକ୍ଷାର ଭୟକୁ ଦୂର କରିବାକୁ ହେବ। ମୋର ଯୁବବନ୍ଧୁମାନେ, ପରୀକ୍ଷା ସମୟରେ ହସ ହସ ଦିଶନ୍ତୁ, ପିତାମାତା ଚାପମୁକ୍ତ ହୁଅନ୍ତୁ, ଶିକ୍ଷକମାନେ ଆଶ୍ୱସ୍ତ ହୁଅନ୍ତୁ, ଏହି ଉଦ୍ଦେଶ୍ୟରେ ଗତ କେତେ ବର୍ଷ ହେଲା ଆମେ ମନ୍ କି ବାତ୍ ମାଧ୍ୟମରେ, ଟାଉନ୍ ହଲ୍ ମାଧ୍ୟମରେ କିମ୍ବା ଏକ୍ଜାମ୍ ୱାରିୟର୍ସ ବହି ମାଧ୍ୟମରେ ନିୟମିତ ଭାବରେ ପରୀକ୍ଷା ଉପରେ ଚର୍ଚ୍ଚା କରିଆସୁଛୁ। ଏହି ମିଶନକୁ ସାରା ଦେଶର ଛାତ୍ରଛାତ୍ରୀ, ପିତାମାତା ଏବଂ ଶିକ୍ଷକମାନେ ଆଗକୁ ବଢ଼ାଇଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ, ଏବଂ ଆଗାମୀ ପରୀକ୍ଷା ବିଷୟରେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆମେ ସବୁ ମିଳିମିଶି ଆୟୋଜନ କରିବା ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ବନ୍ଧୁଗଣ, ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୁଁ 2010ରେ ଅଯୋଧ୍ୟା ମାମଲା ଉପରେ ଆହ୍ଲାବାଦ ହାଇକୋର୍ଟ ଦେଇଥିବା ରାୟ ବିଷୟରେ ଚର୍ଚ୍ଚା କରିଥିଲି, ଆଉ ସେ ସମୟରେ ରାୟ ଆସିବା ଆଗରୁ ଏବଂ ରାୟ ଆସିବା ପରେ ବି ସାରା ଦେଶ କେମିତି ଶାନ୍ତି ଏବଂ ଭ୍ରାତୃଭାବ ପ୍ରଦର୍ଶନ କରିଥିଲା ସେ ବିଷୟରେ କହିଥିଲେ। ଏଥର ମଧ୍ୟ ନଭେମ୍ବର 9 ତାରିଖରେ ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଲା, ସେତେବେଳେ 130 କୋଟି ଭାରତୀୟ ପୁଣି ଥରେ ସାବ୍ୟସ୍ତ କରିଦେଲେ ଯେ ତାଙ୍କ ପାଇଁ ଦେଶ ହିତଠୁ ବଳି ବଡ଼ କିଛି ନାହିଁ। ଦେଶରେ ଶାନ୍ତି, ଏକତା ଆଉ ସଦ୍ଭାବନାର ମୂଲ୍ୟ ସବୁଠୁ ଉଚ୍ଚରେ। ରାମ ମନ୍ଦିର ସମ୍ପର୍କରେ ଯେତେବେଳେ ରାୟ ଆସିଲା, ସେତେବେଳେ ସମଗ୍ର ଦେଶ ଖୋଲା ହୃଦୟରେ ତାକୁ ଗ୍ରହଣ କଲା, ସମ୍ପୂର୍ଣ୍ଣ ସହଜ ଭାବରେ ଏବଂ ଶାନ୍ତିର ସହିତ ତାକୁ ସ୍ୱୀକାର କଲା। ଆଜି ମନ୍ କି ବାତ୍ ମାଧ୍ୟମରେ ମୁଁ ଦେଶବାସୀଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ଯେଉଁଭଳି ଧୈର୍ଯ୍ୟ, ସଂଯମ ଏବଂ ପରିପକ୍ୱତାର ପରିଚୟ ଦେଲେ, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏକ ପକ୍ଷରେ ଦୀର୍ଘ ସମୟ ଧରି ଚାଲିଆସିଥିବା ଏକ ଆଇନଗତ ସଂଘର୍ଷର ଅବସାନ ଘଟିଛି, ଏବଂ ଅନ୍ୟ ପକ୍ଷରେ ନ୍ୟାୟପାଳିକା ପ୍ରତି ଦେଶର ସମ୍ମାନ ଆହୁରି ବଢ଼ିଛି। ବାସ୍ତବରେ ଏହି ରାୟ ଆମର ନ୍ୟାୟପାଳିକା ପାଇଁ ମଧ୍ୟ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ସୁପ୍ରିମକୋର୍ଟଙ୍କର ଏହି ଐତିହାସିକ ରାୟ ପରେ ଏବେ ଦେଶ ନୂଆ ଆଶା, ନୂଆ ଆକାଂକ୍ଷାର ସହିତ ଏକ ନୂତନ ପଥରେ, ଏକ ନୂତନ ଲକ୍ଷ୍ୟ ସହିତ ଆଗେଇ ଚାଲିଛି। ନ୍ୟୁ ଇଣ୍ଡିଆ ଏହି ଭାବନାକୁ ଆପଣେଇ ଶାନ୍ତି, ଏକତା ଏବଂ ସଦ୍ଭାବନାର ସହିତ ଅଗ୍ରଗତି କରୁ, ଏହା ମୋର ଏବଂ ଆମ ସମସ୍ତଙ୍କର କାମନା। ମୋର ପ୍ରିୟ ଦେଶବାସୀଗଣ, ଆମର ସଭ୍ୟତା, ସଂସ୍କୃତି ଏବଂ ଭାଷାଗୁଡ଼ିକ ସମଗ୍ର ବିଶ୍ୱକୁ ବିବିଧତା ଭିତରେ ଏକତାର ବାର୍ତ୍ତା ଦେଇଆସିଛି। 130 କୋଟି ଭାରତୀୟଙ୍କର ଏହି ଦେଶ, ଯେଉଁଠି କୁହାଯାଏ କୋଷ କୋଷ ପର ପାଣି ବଦଳେ ଚାର କୋଷ ପର ବାଣୀ, ଅର୍ଥାତ୍ ଏକ କୋଷରେ ପାଣି ବଦଳେ ତ ଚାରି କୋଷରେ ଭାଷା ବଦଳିଥାଏ। ଆମ ଭାରତବର୍ଷରେ ଶତାବ୍ଦୀ ଶତାବ୍ଦୀ ଧରି ଶହ ଶହ ଭାଷା ପୁଷ୍ପିତ ଏବଂ ପଲ୍ଲବିତ ହୋଇଛନ୍ତି। ଅବଶ୍ୟ ଆମର ଏଭଳି ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥାଏ ଯେ କେତେକ ଭାଷା ଆଉ ଉପଭାଷା ନିଶ୍ଚିହ୍ନ ହୋଇଯାଉନାହାନ୍ତି ତ। କିଛିଦିନ ତଳେ ମୁଁ ଉତ୍ତରାଖଣ୍ଡର ଧାରଚୁଲାର କଥା ପଢ଼ିଲି। ମୋତେ ଖୁବ୍ ସନ୍ତୋଷ ଅନୁଭୂତ ହେଲା ଲୋକମାନେ କେମିତି ନିଜ ଭାଷାର ଅଭିବୃଦ୍ଧି ପାଇଁ ଆଗେଇ ଆସନ୍ତି, ନୂଆ କିଛି କରନ୍ତି, ଏହି କଥାରୁ ତାର ପ୍ରମାଣ ମିଳେ। ଧାରଚୁଲାର ଖବର ମୋର ଧ୍ୟାନ ଆକର୍ଷଣ କରିବାର କାରଣ ହେଲା, କେବେ କେବେ ଯିବା ଆସିବା ବେଳେ ମୁଁ ଧାରଚୁଲାରେ ରହୁଥିଲି, ସେ ପାଖରେ ନେପାଳ ଆଉ ଏ ପାଖରେ କାଲିଗଙ୍ଗା, ତେଣୁ ଧାରଚୁଲା ଶବ୍ଦ ଶୁଣିବା ମାତ୍ରେ ସେ ଖବର ପ୍ରତି ମୋର ଧ୍ୟାନ ଯିବା ସ୍ୱାଭାବିକ ଥିଲା। ପିଥୋରାଗଡ଼ର ଧାରଚୁଲାରେ ରଙ୍ଗ ସମ୍ପ୍ରଦାୟର ଅନେକ ଲୋକ ରହନ୍ତି, ରଗ୍ଲୋ ହେଉଛି ସେମାନଙ୍କର କଥିତ ଭାଷା। ଏହି ଲୋକମାନେ ଏକଥା ଭାବି ଦୁଃଖୀ ଥିଲେ ଯେ ତାଙ୍କ ଭାଷା କହୁଥିବା ଲୋକମାନଙ୍କର ସଂଖ୍ୟା ଦିନକୁ ଦିନ କମିଯାଉଛି। ଏହାପରେ ଦିନେ ସେମାନେ ସମସ୍ତେ ତାଙ୍କର ଭାଷାକୁ ବଞ୍ଚାଇ ରଖିବାର ସଂକଳ୍ପ ନେଲେ। ଦେଖୁ ଦେଖୁ ରଙ୍ଗ ସମ୍ପ୍ରଦାୟର ଲୋକମାନେ ଏହି ଅଭିଯାନରେ ଯୋଗଦେବାକୁ ଲାଗିଲେ। ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଏହି ସମ୍ପ୍ରଦାୟର ଲୋକମାନଙ୍କର ସଂଖ୍ୟା କିଛି ହାତ ଗଣତି ମାତ୍ର ହେବେ, ଅନୁମାନ କଲେ ମୋଟାମୋଟି 10,000 ହେବ, କିନ୍ତୁ ରଙ୍ଗ ଭାଷ୍ୟକୁ ଜୀବିତ ରଖିବା ପାଇଁ ସମସ୍ତେ ଏକତ୍ରିତ ହୋଇଗଲେ। 84 ବର୍ଷ ବୟସ୍କ ବୃଦ୍ଧ ଦିୱାନ ସିଂ ହୁଅନ୍ତୁ କି 22 ବର୍ଷର ଯୁବତୀ ବୈଶାଳୀ ଗର୍ବ୍ୟାଲ, ପ୍ରଫେସର ହୁଅନ୍ତୁ କି ବ୍ୟବସାୟୀ, ପ୍ରତ୍ୟେକ ଯଥାସମ୍ଭବ ପ୍ରଚେଷ୍ଟାରେ ଲାଗିପଡ଼ିଲେ। ଏହି ଅଭିଯାନରେ ସୋସିଆଲ ମିଡିଆର ମଧ୍ୟ ପୂର୍ଣ୍ଣ ଉପଯୋଗ କରାଗଲା, ଅନେକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଢ଼ାଗଲା, ସେଥିରେ ମଧ୍ୟ ଶହ ଶହ ଲୋକଙ୍କୁ ସାମିଲ କରାଗଲା। ଏହି ଭାଷାର କୌଣସି ଲିପି ନାହିଁ, ଖାଲି କଥାବାର୍ତ୍ତାରେ ହିଁ
ଏହି ଭାଷା ପ୍ରଚଳିତ ହୁଏ। ଏମିତିରେ ଲୋକମାନେ କାହାଣୀ, କବିତା ଏବଂ ଗୀତ ଇତ୍ୟାଦି ପୋଷ୍ଟ କରିବାକୁ ଲାଗିଲେ, ପରସ୍ପରର ଭାଷାକୁ ଠିକ୍ କରି ଚାଲିଲେ। ହ୍ୱାଟ୍ସଆପ୍ ହିଁ ଏକ ପ୍ରକାରର କ୍ଲାସରୁମ୍ ହୋଇଗଲା, ଯେଉଁଠି ସମସ୍ତେ ଶିକ୍ଷକ ଏବଂ ସମସ୍ତେ ବି ଛାତ୍ର। ରଙ୍ଗ ସମ୍ପ୍ରଦାୟର ଲୋକମାନେ ଭାଷାକୁ ରକ୍ଷା କରିବାର ଏଇଭଳି ଏକ ପ୍ରୟାସ କରିଚାଲିଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ପତ୍ରିକା ପ୍ରକାଶନ ହେଉଛି ଏବଂ ଏଥିରେ ସାମାଜିକ ସଂସ୍ଥାମାନଙ୍କର ସହାୟତା ବି ମିଳୁଛି। ବନ୍ଧୁଗଣ, ଆଉ ଗୋଟିଏ ଉଲ୍ଲେଖନୀୟ କଥା ହେଲା, ମିଳିତ ଜାତିସଂଘ 2019କୁ ଇଣ୍ଟରନ୍ୟାସନାଲ ଇୟର୍ ଅଫ୍ ଦି ଇଣ୍ଡିଜିନସ୍ ଲାଙ୍ଗୁଏଜ୍ ଭାବେ ଘୋଷଣା କରିଛି। ଅର୍ଥାତ୍ ଯେଉଁ ଭାଷାଗୁଡ଼ିକ ବିଲୁପ୍ତ ପ୍ରାୟ ଅବସ୍ଥାରେ ଅଛନ୍ତି, ସେଗୁଡ଼ିକର ସଂରକ୍ଷଣ ଉପରେ ଜୋର୍ ଦିଆଯାଉଛି। 150 ବର୍ଷ ପୂର୍ବେ ଆଧୁନିକ ହିନ୍ଦୀର ଜନକ ଭାରତେନ୍ଦୁ ହରିଶ୍ଚନ୍ଦ୍ର ମଧ୍ୟ କହିଥିଲେ, ନିଜ ଭାଷା ଉନ୍ନତି ହେ ସବ୍ ଉନ୍ନତି କୋ ମୂଲ, ବିନ୍ ନିଜ ଭାଷା ଜ୍ଞାନକେ ମିଟତ୍ ନ ହିୟ କୋସୁଲ। ଅର୍ଥାତ୍ ମାତୃଭାଷାର ଜ୍ଞାନ ବ୍ୟତୀତ ଉନ୍ନତି ଅସମ୍ଭବ। ଏହିଭଳି ସ୍ଥିତିରେ ରଙ୍ଗ ସମ୍ପ୍ରଦାୟର ଏ ପଦକ୍ଷେପ ସାରା ବିଶ୍ୱକୁ ପଥ ପ୍ରଦର୍ଶନ କରିବ। ଯଦି ଆପଣ ମଧ୍ୟ ଏହି କାହାଣୀ ଦ୍ୱାରା ପ୍ରେରିତ ହୋଇଛନ୍ତି, ତେବେ ଆଜିଠାରୁ ହିଁ ନିଜେ ନିଜର ମାତୃଭାଷା ବା ଉପଭାଷା ପ୍ରୟୋଗ କରନ୍ତୁ, ପରିବାର ଏବଂ ସମାଜକୁ ମଧ୍ୟ ପ୍ରେରିତ କରନ୍ତୁ। ଉନବିଂଶ ଶତାବ୍ଦୀର ଶେଷ ଭାଗରେ ମହାକବି ସୁବ୍ରମଣ୍ୟମ୍ ଭାରତୀ ତାମିଲ ଭାଷାରେ ଯାହା କହିଥିଲେ, ତାହା ଆମମାନଙ୍କ ପାଇଁ ମଧ୍ୟ ଖୁବ୍ ପ୍ରେରଣାଦାୟକ। ସୁବ୍ରମଣ୍ୟମ୍ ଭାରତୀ ତାମିଲ ଭାଷାରେ କହିଥିଲେ, ମୁପ୍ପଦୁ କୋଡ଼ି ମୁଘ ମୁଡ଼େୟାଳ ଉୟିର ମୟମ୍ବୁର ଉନ୍ଦ୍ରୁ ଡୟାଳ ଇୱଳ ସେପ୍ପୁ ମୌଳି ପଧିନେଟ୍ଟୁ ଡୟାଳ ଏନିର୍ ସିନ୍ଦନେଇ ଉନ୍ଦ୍ରୁ ଡୟାଳ। ଏହା ଉନବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧ କଥା। ସେ ସମୟରେ ସେ କହିଥିଲେ ଯେ ଭାରତ ମାତାର 30 କୋଟି ମୁଖମଣ୍ଡଳ ରହିଛି, କିନ୍ତୁ ଶରୀର ଏକ। ସେ 18ଟି ଭାଷା କହୁଛନ୍ତି, କିନ୍ତୁ ଚିନ୍ତାଧାରା ଏକ। ମୋର ପ୍ରିୟ ଦେଶବାସୀଗଣ, ବେଳେବେଳେ ଜୀବନରେ ଛୋଟ ଛୋଟ କଥାଗୁଡ଼ିକ ମଧ୍ୟ ଆମକୁ ବହୁତ ବଡ଼ ବାର୍ତ୍ତା ଦେଇଯାଆନ୍ତି। ଦେଖନ୍ତୁ ନା, ମିଡିଆରେ ହିଁ ସ୍କୁବା ଡାଇଭରଙ୍କ ବିଷୟରେ ଗୋଟିଏ ଷ୍ଟୋରି ପଢ଼ୁଥିଲି। ଏହା ଏଭଳି ଗୋଟିଏ କାହାଣୀ ଯାହା ପ୍ରତ୍ୟେକ ଭାରତୀୟଙ୍କୁ ପ୍ରେରଣା ଯୋଗାଇପାରେ। ବିଶାଖାପଟ୍ଟନମରେ ବୁଡ଼ିବାର ପ୍ରଶିକ୍ଷଣ ଦେଉଥିବା ସ୍କୁବା ଡାଇଭର ଦିନେ ମାଙ୍ଗାମାରିପେଟା ବିଚ୍ ଦେଇ ସମୁଦ୍ରରୁ ଫେରୁଥିଲା ବେଳେ ସମୁଦ୍ରରେ ଭାସୁଥିବା କିଛି ପ୍ଲାଷ୍ଟିକ୍ ବୋତଲ ଆଉ ପାଉଚ୍ ସଂସ୍ପର୍ଶରେ ଆସିଥିଲେ। ଏସବୁ ସଫା କରୁ କରୁ ତାଙ୍କୁ ସମସ୍ୟାଟି ଗୁରୁତର ଜଣାଗଲା। ଆମ ସମୁଦ୍ରକୁ କିଭଳି ଆବର୍ଜନାରେ ଭରି ଦିଆଯାଉଛି! ବିଗତ ଅନେକ ଦିନରୁ ଏହି ବୁଡ଼ାଳିମାନେ ସମୁଦ୍ର କୂଳରୁ ପ୍ରାୟ 100 ମିଟର ଯାଏ ସମୁଦ୍ର ଭିତରକୁ ଯାଇ ଗଭୀର ଜଳରେ ବୁଡ଼ି ସେଠାରେ ପଡ଼ିଥିବା ବର୍ଜ୍ୟବସ୍ତୁଗୁଡ଼ିକୁ ବାହାରକୁ ଆଣୁଛନ୍ତି। ମୋତେ ସୂଚନା ଦିଆଯାଇଛି ଯେ 13 ଦିନ ମଧ୍ୟରେ ହିଁ, ଅର୍ଥାତ୍ ପ୍ରାୟ 2 ସପ୍ତାହ ମଧ୍ୟରେ, ସେମାନେ ପ୍ରାୟ 4000 କିଲୋରୁ ଅଧିକ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସମୁଦ୍ରରୁ ବାହାର କରିଛନ୍ତି। ଏହି ସ୍କୁବା ଡାଇଭରମାନଙ୍କର ଛୋଟିଆ ଆରମ୍ଭ ଗୋଟିଏ ବଡ଼ ଅଭିଯାନର ରୂପ ନେବାରେ ଲାଗିଛି। ଏମାନଙ୍କୁ ଏବେ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ମଧ୍ୟ ମିଳିଲାଣି। ଆଖପାଖର ମତ୍ସ୍ୟଜୀବୀମାନେ ମଧ୍ୟ ଏମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇବାକୁ ଲାଗିଲେଣି। ଟିକେ ଚିନ୍ତା କରନ୍ତୁ, ଏହି ସ୍କୁବା ଡାଇଭରମାନଙ୍କଠାରୁ ପ୍ରେରଣା ଗ୍ରହଣ କରି ଯଦି ଆମେ ବି କେବଳ ଆମ ଆଖପାଖ ଅଞ୍ଚଳକୁ ପ୍ଲାଷ୍ଟିକ୍ ଆବର୍ଜନାରୁ ମୁକ୍ତ କରିବାର ସଂକଳ୍ପ ଗ୍ରହଣ କରିବା, ତେବେ ପ୍ଲାଷ୍ଟିକ୍ ମୁକ୍ତ ଭାରତ ସାରା ବିଶ୍ୱ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିପାରିବ। ମୋର ପ୍ରିୟ ଦେଶବାସୀଗଣ, 2 ଦିନ ପରେ ନଭେମ୍ବର 26 ତାରିଖ, ସାରା ଦେଶ ପାଇଁ ଏହା ଏକ ବିଶେଷ ଦିନ, ଆମ ଗଣତନ୍ତ୍ର ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ଦିନକୁ ଆମେ ସମ୍ବିଧାନ ଦିବସ ରୂପେ ପାଳନ କରିଥାଉଁ। ଆଉ ଚଳିତ ବର୍ଷ ସମ୍ବିଧାନ ଦିବସଟି ବିଶେଷ ଗୁରୁତ୍ୱ ବହନ କରୁଛି, କାରଣ ଏ ବର୍ଷ ସମ୍ବିଧାନକୁ ଗ୍ରହଣ କରିବାର 70 ବର୍ଷ ପୂରଣ ହେଉଛି। ଏହି ଅବସରରେ ଏଥର ସଂସଦରେ ବିଶେଷ ଆୟୋଜନ ହେବ ଏବଂ ବର୍ଷ ତମାମ ସାରା ଦେଶରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଆସନ୍ତୁ ଏହି ଅବସରରେ ଆମେ ଆମ ସମ୍ବିଧାନ ସଭାର ସମସ୍ତ ସଭ୍ୟଙ୍କୁ ଆଦର ସହ ପ୍ରଣାମ କରିବା, ନିଜର ଶ୍ରଦ୍ଧା ଅର୍ପଣ କରିବା। ଭାରତର ସମ୍ବିଧାନ ଏଭଳି ଯାହା ପ୍ରତ୍ୟେକ ନାଗରିକର ଅଧିକାର ଏବଂ ସମ୍ମାନକୁ ରକ୍ଷା କରିଥାଏ। ଏହା ଆମ ସମ୍ବିଧାନ ନିର୍ମାତାମାନଙ୍କ ଦୂରଦର୍ଶିତା ଯୋଗୁଁ ସୁନିଶ୍ଚିତ ହୋଇପାରିଛି। ସମ୍ବିଧାନ ଦିବସ ଆମ ସମ୍ବିଧାନର ଆଦର୍ଶକୁ ବଜାୟ ରଖୁ ଏବଂ ରାଷ୍ଟ୍ର ନିର୍ମାଣରେ ଯୋଗଦାନ କରିବାର ଆମର ପ୍ରତିବଦ୍ଧତାକୁ ଶକ୍ତି ପ୍ରଦାନ କରୁ, ଏହା ହିଁ ମୋର କାମନା। ଏହି ସ୍ୱପ୍ନ ହିଁ ତ ଆମ ସମ୍ବିଧାନ ନିର୍ମାତାମାନେ ଦେଖିଥିଲେ। ମୋର ପ୍ରିୟ ଦେଶବାସୀଗଣ, ଶୀତ ଋତୁ ଆରମ୍ଭ ହେବାକୁ ଯାଉଛି, ଟିକେ ଟିକେ ଥଣ୍ଡା ଏବେ ଅନୁଭୂତ ହେଲାଣି, ହିମାଳୟର କିଛି ଅଂଶ ବରଫାବୃତ ହେବା ଆରମ୍ଭ ହେଲାଣି, କିନ୍ତୁ ଏହା ଫିଟ୍ ଇଣ୍ଡିଆ ମୁଭମେଣ୍ଟର ଋତୁ। ଆପଣ, ଆପଣଙ୍କ ପରିବାର, ଆପଣଙ୍କ ବନ୍ଧୁବାନ୍ଧବ, ଆପଣଙ୍କ ସାଥି ଏହି ସୁଯୋଗକୁ ହାତଛଡ଼ା କରନ୍ତୁନି। ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଆଗେଇ ନେବା ପାଇଁ ଏହି ଋତୁର ଭରପୁର ଲାଭ ଉଠାନ୍ତୁ।
ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ।